ସୋଗରପୋଷି ଗ୍ରାମରେ ଅଜଣା ବନ୍ୟଜନ୍ତୁ ଆକ୍ରମଣରେ 42 ମେଣ୍ଢା ମୃତ୍ୟୁ ଘଟଣା ପରେ ଗ୍ରାମରେ ଜନସାଧାରଣ ଆତଙ୍କିତ। ରାଜ୍ୟ ବନ୍ୟଜନ୍ତୁ ସଂରକ୍ଷକ କଲେ ତଦନ୍ତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ସୋଗରପୋଷି ପଞ୍ଚାୟତର ଆରତା ଗ୍ରାମରେ ଘଟିଛି ଅଘଟଣ। ଖବର ନେବା ପରେ ଜଣାଯାଏ ଯେ ଗତ ବିଳମ୍ବିତ ରାତ୍ରିରେ ଅଜଣା ବନ୍ୟଜନ୍ତୁ ମେଣ୍ଢା ଗୁହାଳରେ ପଶି 42 ମେଣ୍ଢାଙ୍କୁ ଆକ୍ରମଣ କରି ମାରିଦେଇଥିବା ଦେଖିବାକୁ ମିଳିଛି। ଖବର ପାଇ ରାଜ୍ୟ ବନ୍ୟ ସଂରକ୍ଷକ ଉକ୍ତ ଗ୍ରାମରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି ଓ ଆଖପାଖ ଜଙ୍ଗଲରେ କର୍ମଚାରୀମାନଙ୍କ ସହ ଜନ୍ତୁର ଠାବ କରିବା ପ୍ରକ୍ରିୟା ଆରମ୍ଭ କରିଛନ୍ତି ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କର ଏବଂ ସଦର ରେଞ୍ଜ ଅଫିସର ବିବୁଧାନନ୍ଦ ମିଶ୍ର ପ୍ରମୁଖ ଉପସ୍ଥିତ ରହି ଛାନଭିନ୍ର ତଦନ୍ତ କରୁଛନ୍ତି। ଅଜଣା ଜନ୍ତୁ ଆତଙ୍କ ଆଜି ସକାଳୁ ଗୁହାଳ ଭିତରେ 42 ସଂଖ୍ୟକ ଗୃହପାଳିତ ପଶୁ ଅର୍ଥାତ୍ ମେଣ୍ଢାଙ୍କର ଜୀବନ ଚାଲିଯାଇଛି। କେଉଁଥିପାଇଁ ଏଭଳି ଅଘଟଣ ଘଟିଛି ସେଥିପାଇଁ ବନ ବିଭାଗ ଏବଂ ପଶୁ ଚିକିତ୍ସକ ଦଳ ପକ୍ଷରୁ ଆରମ୍ଭ ହୋଇଛି ତଦନ୍ତ। ସାଧୁଚରଣ ରାଉତଙ୍କର 40ଟି ମେଣ୍ଢାମାନଙ୍କ ମୃତଦେହ ପଡ଼ି ରହିଛି। ସାଧୁଚରଣ ରାଉତଙ୍କ ଗୁହାଳରୁ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ ମେଣ୍ଢାମାନଙ୍କର ବେକରେ କ୍ଷତ ଚିହ୍ନ ରହିଛି। କୌଣସି ଅଜଣା ଜନ୍ତୁ ରକ୍ତ ଶୋଷି ମେଣ୍ଢାମାନଙ୍କୁ ମାରିଥିବା ଅନୁମାନ କରୁଛନ୍ତି ଗ୍ରାମବାସୀ। ଜିଲ୍ଲା ପ୍ରାଣୀ ଚିକିତ୍ସା କେନ୍ଦ୍ର ପକ୍ଷରୁ ମୃତ୍ୟୁର କାରଣ ସମ୍ବନ୍ଧରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଉକ୍ତ ଅଞ୍ଚଳରେ ଏଭଳି ଘଟଣା ଆଗରୁ କେବେ ହୋଇନଥିବାରୁ ଗାଁ ଲୋକ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ସଦର ବନ ବିଭାଗ ଅଧିକାରୀ କହୁଛନ୍ତି ଯେ କେଉଁ ପ୍ରକାର ଜଙ୍ଗଲୀ ଜନ୍ତୁଙ୍କ କାଣ୍ଡ ତାହା ଜଣାପଡ଼ୁନାହିଁ, କାରଣ ବର୍ଷାରେ ପାଦ ଚିହ୍ନ ଲିଭିଯାଇଛି। ସେପଟେ ଗ୍ରାମବାସୀ ଜଙ୍ଗଲ ବିଭାଗ ପକ୍ଷରୁ କ୍ଷତିପୂରଣ ଦାବି ସହିତ ପେଟ୍ରୋଲିଂ କରିବାକୁ ଦାବି କରୁଛନ୍ତି। ପ୍ରାଣୀ ଚିକିତ୍ସା ବିଭାଗ ପକ୍ଷରୁ ମୃତ ମେଣ୍ଢାଙ୍କ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସତ୍ୟତା ପଦାକୁ ଆସିବ। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।